जय जगन्नाथ, जय श्री ओडिशा। मु गौरांगम झारखंड धनबाद रु कहउछि। जो वैष्णवपुरी साधु को विषय में वर्तमान चली आदर्श न्यूज बहुत न्यूज बर्तन डे बाय डे पुंगखानुपुंग भाव जनाऊँगी से आम सारा सेना ओडिशा सदस्य मर्माहत सारा ओडिया जाति मर्माहत सारा भारत बर्षे जिते धर्मावलम्बी लोक जिते सब साधु सन्थ नहीं साधारण लोक समस्त मर्माहत कारण से जो साधु जी कि त्यागी एवं से निजर परिवार एवं निजर समाज निजर गाँ को छाड़ी सी आज धर्म विरुद्ध जो अपप्रचार चलती ताकू विरोध कर सी आज जो प्रभु पाद तले शरण नहीं जो ये असचेतन करशोभन काम कर सब अग्राह ତାଙ୍କୁ ଏତେ ସବୁ ହଇରାଣ ହରକତ କରିବା ଜେଲରେ ପୁରେଇବା ଇଏ ଓଡ଼ିଆ ଜାତି ପାଇଁ ଗୋଟେ ନିନ୍ଦନୀୟ। ଆଉ ଆମ ଓଡ଼ିଶା ସବୁବେଳେ ୟାର ଉଦାହରଣ ସୃଷ୍ଟି କରିକି ରହିଛି ଯେ ଧର୍ମାବଳୀ ଲୋକମାନଙ୍କୁ ସାହାଯ୍ୟ କରିବା, ଧର୍ମକୁ ସାହାଯ୍ୟ କରିବା, ସାଧୁସନ୍ଥଙ୍କୁ ସାହାଯ୍ୟ କରିବା, ସାଧୁସନ୍ଥଙ୍କୁ ମାନେ ସମ୍ମାନ ଦେବା। କିନ୍ତୁ ଆଜି କାହିଁକି ଇଏ ସବୁ ଘଟଣା ଚାଲିଛି? ମୁଁ ସରକାରଙ୍କ ଏଇ ଗଣମାଧ୍ୟମ ଜରିଆରେ ନିବେଦନ କରୁଛି ତାଙ୍କୁ ଇଏ ଯେତେ ଶୀଘ୍ର ଏ ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ ଏବଂ ସାଧୁ ସନ୍ଥ ଲୋକଙ୍କୁ ଯେଭଳି ବ୍ୟବହାର କରାଯାଉଛି ଜେଲରେ ରଖାଯାଇ ତାଙ୍କୁ ଯଦି ତାଙ୍କର କିଛି ଭୁଲ ଥାଏ ତାକୁ ମୋ କହିବା କଥା ଦଣ୍ଡିବାର କ୍ଷମତା ଯାହାର ଥାଏ ସେ ପୁଣି କ୍ଷମା ଆଚରାଏ। ତାଙ୍କର ଯଦି କିଛି ଭୁଲ ଭଟକା ଅଛି ତାଙ୍କୁ କ୍ଷମା କରାଯାଉ। କୋଭିଡ଼ର ଯେଉଁ ନିୟମ ଉଲ୍ଲଂଘନ କରିଛନ୍ତି ସେ କୁହାଯାଉଛି ସେ ବିଷୟରେ ଏତେ ମୁଁ ତ ଭାବୁନି। ଅବଶ୍ୟ ସେଇଟା ସରକାରଙ୍କର ଗୋଟେ ନିୟମ ହେଇଛି। ଆଜି ଯେଉଁ ନିର୍ବାଚନ ପ୍ରଚାର ଚାଲିଛି ସେଠି ବି ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, ସେଠି କ'ଣ ଆପଣଙ୍କର କୋଭିଡ଼ର ନିୟମ ଉଲ୍ଲଂଘନ ହେଉନି? ଜଣେ ସାଧୁ କରିଦେଲେ ସିଏ ବି ଭକ୍ତମାନଙ୍କ ପାଇଁ ଭକ୍ତମାନଙ୍କର ଅନୁରୋଧରେ ସେ ଏ କାମଟି କରିଛନ୍ତି। ଅବଶ୍ୟ ଯଦି ସେ ଭୁଲ କରିଛନ୍ତି ତାଙ୍କୁ କ୍ଷମା କରାଯାଉ, ତାଙ୍କୁ ବାହାର କରାଯାଉ। ଏତେ ଯେଉଁ ଜେଲରେ ରଖି ତାଙ୍କୁ ଦଣ୍ଡ ଦିଆଯାଉଛି ଏତେ ସେ ଗ୍ରହଣୀୟ। ନବୀନ ସରକାରଙ୍କୁ ଆମର ଅନୁରୋଧ ସିଏ ବିଷୟରେ ଆଲୋକପାତ କରନ୍ତୁ, ତାଙ୍କୁ ଯଥାଶୀଘ୍ର କରାନ୍ତୁ। ନହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତକୁ ଯଦି କିଛି କରାଯାଏ, ଅତୀତରେ ଏମିତି ଜଗନ୍ନାଥଙ୍କର ମାନସ ପୁତ୍ର ଜୟଦେବକୁ ହଇରାଣ କରାଯାଇଥିଲା, ରାଜାକୁ ନିଜେ ସ୍ୱପ୍ନାଗତ କରିକି ପ୍ରଭୁ ସଜାଗ କରିଥିଲେ, ଯେଉଁ ଅସାଧୁ ସେବକମାନେ ତାଙ୍କୁ କୁଶଚକ୍ରରେ ଷଡ଼ଯନ୍ତ୍ର କରି ହଇରାଣ କରିଥିଲେ, ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହେଇଥିଲା। ଏବେ ସେୟା ହିଁ ହେବ, ଯଦି ଜଗନ୍ନାଥ ଭଗବାନଙ୍କର ଭକ୍ତକୁ ହଇରାଣ କରାଯିବ ତାହେଲେ ଜଗନ୍ନାଥ ଭଗବାନ ବି କେବେ ସହିବେନି, ସବୁ ଓଲଟ ପାଲଟ ହେଇଯିବ।